చెప్పు చెప్పు ଟିକେ ଉପରୁ ଅନାନ୍ତୁ କଣ ଅନାବେ ନାଇଁ ଜୀବିତ ବାବୁ ନାଚ ମାଡ଼ି ହାରି ନାଚୁଆ ପିଲା 80 ବର୍ଷ ହଁ ଅନା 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 ଏ ଯୋଉ ତମେ ଟିଭିରେ ଦେଖାଉଛ କେମିତି ଲାଗୁଛି ତମକୁ କାଳିଆ ତ ଗାଁରେ ଡ୍ୟାନ୍ସ ସେମିତି ଜାଣିଛୁ काम चलता है यार बाबू क्या करेगा दौड़ेगा ओए टुंगुरु भଳ ଏଇ ପେରୁ ଭଳିଆ ବସିଲା ଏ ମୁଁ ଛାଡ଼ିବି ରହିଥା ଜାଣିଲୁ ତୁ ଯୋଉ ଭାଷା କହିଲୁ ସେଇଟାକୁ ଛାଡ଼ିବି ୟୁଟ୍ୟୁବରେ ମୋ ୟୁଟ୍ୟୁବ ବଦନାମ ହବ ଭାରି କାମରେ ଲାଗିଛନ୍ତି ଜଲ୍ଦି କରେ ଓ ରମେଶ ନା ଏ ଯୋଉ କାମଟା ହଉଛି କେତେ ଖୁସିରେ ଅଛନ୍ତି ହେଲା ପିଲାମାନେ ଭର୍ତ୍ତି ଗଲା ଭଳିଆ ଖୁସିରେ ଅଛନ୍ତି ଆଉ ତମେ କୋଉ ଖୁସିରେ ଅଛ କୁହ ମୁଁ ଖୁସି ନାହିଁ ଆଉ ଟିକେ ହେଲେ ଖୁସି ହବ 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 ହଁ ଆଉ ପିକଅପ୍ ନେଇକି ନବି ହାଡେ କହୁଛୁ କାଲ ପୁଣି କିଛି କହ ଆଉ